हेलो गाइस, आज मैं गोटे गीत गाइबी। तुम सब मन ध्यान देके सुनिए। देखो तुम गाउची। हेलो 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 गीत गाया पूर्व चल टी पागड़ा देखे दिया। रुको जरा सबर करो। मेघ पाग आज जीवा हाय जामकोई अशगति देखिलो सेठी जामकोई मेंची पाचिची जामुर सेटा खाइने पूरा मन शांति हो। 2 दिन पर्यंत किसी खाइ खाली से खोजियो सब दिन खाया এইটা কোন भाई এটা বড় পম্প এটা সাইকেল মানে পাটা ফাটিও ভাই সତରେ হ্যাঁ ভাই ଟିକେ ତମେ ଟିକେ ମାରିକି ଦେଖ ନା ଭାଇ ଟିକେ ଆମ ଅଡିଏନ୍ସ ମାନେ ଦେଖିବେ ओके आस आस ଏମିତି ओके ଏବେ ଦେଖ ଏମିତି ଜୋସ୍ ମାରିମି ଫାଟିକି ପୁରା ଚୁନ ଚୁନା ହେଇଯିବ ଦେଖିବ ଭାଇ ସତରେ ଭାଇ ଦେଖ ଦେଖ ଟିକେ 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 रो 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 ଭାଇ ମୁଁ ଟିକେ ଖଣ୍ଡାଟା ଧରି ଦିଏ ହଁ ଭାଇ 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 रो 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 ଆମେ ଟିକେ ଦେଖିଦେବା ତା ରେଷ୍ଟେସନଟା ଭାଇ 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 ଟିକେ ମାର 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 ହେଲା ଆପଣଙ୍କର ଭାଇ ଭାଇ ଆପଣ ବମ୍ ଫୁଟଉଥିଲେ କ'ଣ ହେଲା ଭାଇ ଭାଇଙ୍କର କ'ଣ ହେଇଗଲା ଭାଇ ସବୁ ଦେଖିବା ଆସନ୍ତୁ ଭାଇଙ୍କର କ'ଣ ହେଇଗଲା ବର୍ତ୍ତମାନ रुको जरा सबर करो। ଆପଣ ପଡ଼ି ଯାଇଥିଲେ ବଞ୍ଚିଗଲେ ପୁଣି ଭାଇ ଏଇଟା କଣ ନିଶ୍ୱାସ ନଉଛି ନିଶ୍ୱାସ ନଉଛ ହଁ ଭାଇ କୋଉଠୁ ନଉଛ ନିଶ୍ୱାସ କେମିତି ତାର ବାଟେ ନିଶ୍ୱାସ ଭାଇ କେମିତି ଦେଖିବ ହେଲା ଚାଲ ହାଟି ହଉ ଆସ କୋଉଠୁ ପାଇଲ ଆସ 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 ଏଇ ବାଟିଏ ଦେଇକି ଭାଇ ଏଇ ବାଟିଏ ଦେଇକି ହଁ ଭାଇ ଏଇ ହଁ ଘୁରିକି ଏଇ ଆଜ୍ଞା ଭାଇ ଏଇ ବାଟିଏ ଦେଇକି ଭାଇ ଏଇଠି ଗଛରୁ ତମେ ନିଶ୍ୱାସ ପାଉଛ ନା ଆଉ ଭାଇ ଏଇଟା ତମକୁ ଗିଫ୍ଟ କିଏ କରିଛନ୍ତି ହଲ୍କୁ ଆମ ହଲ୍କୁ ମାମୁଁ ଆଜ୍ଞା ସାର୍ ଓକେ ଭାଇ ଦେଖନ୍ତୁ ଇଏ ଗଛର ନିଶ୍ୱାସ ପ୍ରଶ୍ୱାସ ବର୍ତ୍ତମାନ ନଉଛି रुको जरा सबर करो। ଗଛ ଦିଟା ଲଗେଇଦେ ରେ ଇଏ ହଳ ପା ହେଇନି ଭାଇ ଧାନ ହେଇଗଲାଣି ବା ହଳ ନହେଲା କ'ଣ ହେଲା ତମେ ଯିବ ହାଣିବ ରୋଇବ କ'ଣ କହୁଛ କୁହ ଆଜ୍ଞା ସାର୍ ଯାଉଛି